ଯେଉଁଭଳି ଭାବରେ ବେଶଧାରୀମାନଙ୍କର ଯେମିତିକି ପୂର୍ବରୁ କୁନି ବେଶ ଆମେ ଦେଖୁଥିଲେ, ଠିକ୍ ସେହିଭଳି ଭାବରେ ବର୍ତ୍ତମାନ ସମୟରେ ଯୁବପିଢ଼ି ବିଶେଷ ଭାବେ ବେଶଧାରୀ ଭାବରେ ଆସୁଛନ୍ତି ଏବଂ ବେଶଧାରୀ ଭାବେ ଆସିକି ଯେଉଁଭଳି ଭାବରେ ଯେମିତିକି ଆପଣ ଦେଖୁଛନ୍ତି ଯେ କିଏ କେଉଁ ବେଶରେ ଆସୁଛନ୍ତି ଏବଂ ଏହାକୁ କ'ଣ କେଉଁ ବେଶ କୁହାଯାଏ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଭିନ୍ନ ଏକ ବେଶ କାହିଁକି ପଡ଼ିଛନ୍ତି ଜଣେ ଭକ୍ତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି? କନିଶିରୁ। ଆଜ୍ଞା, କ'ଣ ପାଇଁ ଆଜି କେଉଁ ବେଶ ପଡ଼ିଛନ୍ତି? ମାଆଙ୍କ ପାଖରେ ବିରାଟ ବେଶ। ମାନସିକ ତ ପ୍ରତିବର୍ଷ ମାନସିକ ସେମିତି କିଛି ନାହିଁ, କିନ୍ତୁ ମାଆଙ୍କ ଖୁସିରେ ମୁଁ ମାନେ ବେଶ ପଡ଼ୁଛି। ଏଇ ବେଶକୁ କାହିଁକି ଆପଣାଇଲେ? ବହୁତ ମୋତେ ଖୁସି ଲାଗୁଛି, ମାନେ ଭିନ୍ନ ଭିନ୍ନ ଦୁଇ ବର୍ଷରେ ଥରେ ମୁଁ କଣ୍ଟିନ୍ୟୁ ବେଶ ପଡ଼ୁଛି, ବୁଝିଲେନି? ଆଉ ମାଆଙ୍କ ପାଖକୁ ମୁଁ ଖୁସିରେ ଆସୁଛି, ମୋର ମନସ୍କାମନା ପୂର୍ଣ୍ଣ ହେଉଛି। କ'ଣ କହିବେ ସାର୍, ଆପଣଙ୍କ ପୁଅ ଇଏ ପୁଅ? ଆଜ୍ଞା। କ'ଣ ପାଇଁ ପୁଅକୁ ଏଇ ବେଶ ପକାଇଛନ୍ତି? ନାହିଁ, ସେ କିଛି ନାହିଁ ଯେ, ତାଙ୍କେ ମାଆଙ୍କର ଦୟା ହେତୁ, ମାଆଙ୍କର ସବୁକିଛି ମନୋକାମନା ସିଦ୍ଧି ହେତୁ ତେଣୁକରି ଭେଷ ପକାଇଛନ୍ତି ସେ। ଆଉ କାହାକୁ କାହାକୁ ଭେଷ ପକାଇଛନ୍ତି? ଆଉ ଆମ ନାତି ଦୁଇଟା ଆଜ୍ଞା, ଏ ନାତି ଦୁଇ ଜଣଙ୍କୁ ମଧ୍ୟ ପକାଇଛି। କ'ଣ ଭେଷ ପକାଇଲେ ମାଆଙ୍କ ପାଖରେ କ'ଣ ପରମ୍ପରା ଥାଏ ବୋଲି ଜାଣିଛନ୍ତି? ମାଆଙ୍କର ଯେତେ ମାନେ ମାନସିକ ଇଏରୁ ଘରର ସୁଖ ଶାନ୍ତି ହେତୁ ଗୋଟେ ପକାଇବାର। ଏଇ ଯେଉଁ ଭେଷ ଗୋଟେ ଆମେ ଅଲଗା ଭେଷ ଦେଖେଇଲୁ, ମାଆଙ୍କର ଯେତେ ଅନାବନା ଭେଷ, ମାଆଙ୍କୁ ବହୁତ ଶ୍ରଦ୍ଧା ତେଣୁକରି ପକାଇଛନ୍ତି। ଆପଣ ମଧ୍ୟ ମୋର ସାଙ୍ଗ, ଇଏ କ'ଣ ସାଙ୍ଗକୁ ଆଜି ଏଇ ବେଶରେ ଦେଖୁଛନ୍ତି, କ'ଣ କହିବେ? ତାଙ୍କର ପିଲାଦିନରୁ ମାନସିକ ଥିଲା, ଗୋଟେ ପ୍ରତ୍ୟେକ ଦୁଇ ବର୍ଷରେ ଥରେ ସେ ଏଇ ଭେଷ ନିଅନ୍ତି, ପ୍ରତ୍ୟେକ ଦୁଇ ବର୍ଷରେ ଥରେ ଅଲଗା ଅଲଗା ଭେଷ ନିଅନ୍ତି। ଏଇ ବର୍ଷ ସାଙ୍ଗ ଟିକେ ଚୁଜ୍ କଲେ ଏ ଭେଷଟା ଟିକେ ନେଲେ ଭଲ, ଟିକେ ମାନେ ମହାପ୍ରଭୁଙ୍କୁ ଆଉ ଟିକେ ଅଧିକ କରୁଣା ରହିବ, ସେଇ ସକାଶେ ମା ଏଇ ଭେଷଟା ନେଲେ ସାଙ୍ଗ। ଏମିତି ଦେଖୁଛନ୍ତି ଆଜ୍ଞା ଏ ପରମ୍ପରାକୁ, ଆପଣ ମଧ୍ୟ ଆସୁଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମାଆଙ୍କ ବେଶ ଭିନ୍ନ ଭିନ୍ନ ବେଶ, ଶତାଧିକ ବେଶ ମଧ୍ୟ ଦେଖିବାକୁ ମିଳେ। ବହୁତ ଭଲ ଲାଗେ ଭେଷ ମାଆଙ୍କର, ଆପଣ ଯାହା ବି ମନରେ ମାନସିକ ରଖନ୍ତୁ ତାହା ପୂର୍ଣ୍ଣ ହୁଏ, ସେଥିପାଇଁ ସମସ୍ତେ ମାଆଙ୍କୁ ଡାକି ଲକ୍ଷ ଲକ୍ଷ ଲୋକ ଭେଷ କରନ୍ତି। ଆପଣ ଦେଖୁଛନ୍ତି ସ୍ମୃତିଲଗ୍ନା, ମୋ ପାଖରେ ମଧ୍ୟ କୁନି କୁନି ଯେଉଁଭଳି ଭାବରେ କୁନି କୁନି ପିଲା ଅଛନ୍ତି, ଆପଣ ଦେଖୁଛନ୍ତି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିବେ, ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଉ ଜଣେ ମଧ୍ୟ ଆସିଛନ୍ତି ଆମେ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଆଜିର ଏଇ ବେଶ ଏବଂ ବେଶଧାରୀମାନେ ଯେଉଁଭଳି ଭାବରେ କିଏ କ'ଣ ମନାସିଥାନ୍ତି। ମ୍ୟାଡ଼ାମ୍ କେଉଁଠୁ ଆସିଛନ୍ତି? ବରହମପୁରବାସୀ। ପୁଅର ହନୁମାନ ଭେଷ ପଡ଼ିଛି। କ'ଣ ପାଇଁ? ମାନସିକ ଥିଲା। କ'ଣ କେବେ ମାନସିକ ରଖିଥିଲେ? ହଁ, 5 ବର୍ଷ ତଳେ ମାନସିକ ଥିଲା, ଏବେ ମନୋକାମନା ପୂର୍ଣ୍ଣ ହେଲା, ଆସିକିରି ମାଆଙ୍କ ପାଖରେ ଦର୍ଶନ କରିକିରି ବାହାରୁଛି, ଭଲରେ ଭଲରେ ଦର୍ଶନ ପୂରଣ କରନ୍ତି। ହଁ ହଁ, ନ ଚାହିଁଲେ ଆମର ଏଇଟା ଚଳିବ କି ସଂସାର? ଏ ତ ମାଆଙ୍କ ଜାଣିପାରିଲେ ଦୁନିଆ ଚାଲିଛି, ଆଉ ମାଆଙ୍କ ମନସ୍କାମନା ପୂର୍ଣ୍ଣ, ତା ମାଆକୁ ମାଗିବାକୁ ଦରକାର ନାହିଁ, ସେ ଯାହା ଆମେ ଭାଗି ଦେଇଥିଲେ ତାଙ୍କ ଦେଇଦେଇଥିଲେ। ଆମ ନାଁ କ'ଣ? ଶ୍ୟାମ। ଆଜି କେଉଁ ବେଶ ପଡ଼ିଛ? ହନୁମାନ। କିଏ କହିଥିଲେ? କିଏ କହିଥିଲେ ବେଶ ପଡ଼ିବା ପାଇଁ? ମାମା। ଆଚ୍ଛା, କ'ଣ ପାଇଁ କହିଥିଲେ? ମାଆଙ୍କୁ ଦର୍ଶନ କଲଣି? ହଁ।